ଦିଲ୍ଲୀରେ ଚୀନ୍ଠାରୁ ଦଶ ଗୁଣା ବଡ଼ କୋଭିଡ୍ କେୟାର ସେଣ୍ଟର। 10,200 ଜଣ କରୋନା ଆକ୍ରାନ୍ତ ହୋଇପାରିବେ ଚିକିତ୍ସିତ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଦିଲ୍ଲୀରେ ପ୍ରତିଷ୍ଠା ହୋଇଛି ସବୁଠାରୁ ବଡ଼ କୋଭିଡ୍ କେୟାର ସେଣ୍ଟର। ଦକ୍ଷିଣ ଦିଲ୍ଲୀର ଛତ୍ରପୁରଠାରେ ରାଧା ସ୍ୱାମୀ ସତ୍ସଙ୍ଗ ବ୍ୟାସ କମ୍ପ୍ଲେକ୍ସରେ ଏହା ନିର୍ମାଣ କରାଯାଇଛି। 15 ଫୁଟବଲ ପଡ଼ିଆ ପରିମିତ ଜମିରେ ଏହା ନିର୍ମାଣ କରାଯାଇଛି, ଯାହାର ନାଁ ସର୍ଦ୍ଦାର ପଟେଲ କୋଭିଡ୍ କେୟାର ସେଣ୍ଟର ଏବଂ ହସ୍ପିଟାଲ ରଖାଯାଇଛି। କରୋନା କାଳରେ ଚୀନ୍ର ଲିସେସନରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ହସ୍ପିଟାଲଠୁ ଏହା 10 ଗୁଣା ବଡ଼। ଚୀନ୍ରେ ଫେବୃଆରୀରେ ନିର୍ମାଣ ହୋଇଥିବା କୋଭିଡ୍ କେୟାର ସେଣ୍ଟରରେ 1,000 ରୋଗୀଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି କୋଭିଡ୍ କେୟାର ସେଣ୍ଟରର ପରିଚାଳନା ଦାୟିତ୍ୱ ଆଇଟିବିପିର ଚିକିତ୍ସା କର୍ମୀଙ୍କୁ ଦେଇଛନ୍ତି। ଚଳିତ ମାସ ଆରମ୍ଭରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଦିଲ୍ଲୀର ଉପରାଜ୍ୟପାଳଙ୍କୁ ଏପରି ସ୍ଥାନଗୁଡ଼ିକୁ ଚିହ୍ନଟ କରିବାକୁ କହିଥିଲେ, ଯେଉଁଠାରେ ଆବଶ୍ୟକସ୍ଥଳେ କରୋନା ରୋଗୀଙ୍କୁ ରଖି ଚିକିତ୍ସା କରାଯାଇପାରିବ। ଏହାପରେ ଆଧ୍ୟାତ୍ମିକ ସଂଗଠନ ରାଧା ସ୍ୱାମୀ ସତ୍ସଙ୍ଗ ବ୍ୟାସ କେନ୍ଦ୍ର ସହଯୋଗର ହାତ ବଢ଼ାଇଥିଲା। ଚଳିତ ସପ୍ତାହ ଶେଷ ସୁଦ୍ଧା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହାର ପରିଦର୍ଶନ କରିପାରନ୍ତି। ଗୁରୁବାର ସୁଦ୍ଧା ଏଠାରେ 2,000 ଶଯ୍ୟାର ବ୍ୟବସ୍ଥା କରାଯିବ। ବଳକା ଶଯ୍ୟା July 3 ସୁଦ୍ଧା ସ୍ଥାପନ କରିବାକୁ ଲକ୍ଷ୍ୟ ରଖାଯାଇଛି। ସର୍ଦ୍ଦାର ପଟେଲ କୋଭିଡ୍ କେୟାର ସେଣ୍ଟର ଏବଂ ହସ୍ପିଟାଲରେ 400 ଜେନେରାଲ ଡାକ୍ତର, 70 ଜଣ ବିଶେଷଜ୍ଞ ଡାକ୍ତର ଏବଂ 1,400 ଜଣ ନର୍ସ ନିଯୁକ୍ତ ହେବେ। ବ୍ୟୁରୋ ରିପୋର୍ଟ, ଦର୍ଗସ୍ ଡଟ୍ ଇନ୍।